Thank you.
जय जगन्नाथ। बहुत बढ़िया अति सुंदर भाव कार्यक्रम प्रथम स्पर्श प्रथम दृश्य आमर
परिक्रमा करी केउ दिन जानु भाई शेषरे व्यासदेव पत्नीଙ୍କର ଘରେ ଯାଇ ଆଶ୍ରୟ ନେଲା। पाखीको मुक्त देवा लागि ମୁଁ ବ୍ୟାସ ପତ୍ନୀକୁ କହିଲି କିନ୍ତୁ ସେ ମୋ କଥା କିଛି ଅନୁବାଦ କଲେ ନାହିଁ। देखो मते ठीक यही कथा कहती आउ से चिंतारे କିନ୍ତୁ କେବଳ ଚିନ୍ତା କଲେ ତ ତୁମର ନିଶ୍ଚିତ କଣ ପାଇଁ କେହି ତୁମକୁ ନିର୍ଦ୍ଦେଶ କରିପାରିବେ ନାହିଁ। पांडा पांडाडा
ଷଣ୍ଢ ବି ଶୋଇ ପଡୁଛି ତୁ ଏ କଥା ମତେ ଆଜି କହିବାକୁ ତାହେଲେ ଆଜି ଏବେ ଏ କୈଳାସ ଛାଡ଼ି ଚାଲିଛ। ତୁମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଚାଲିଛ। ଏହାର ପରିଣାମ ଯାହା ହଉ ନା କାହିଁକି ତୁମେ ଯାଅ ଚାଲିଛ।
नारायण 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 ଦେବଶ୍ରୀ ନାରଦ ଆପଣ ଏଠାରେ कैमरा जूम करे ନାରାୟଣ ନାରାୟଣ ଭୋଳାନାଥ ଏ ଘରଟି କେବଳ ସାମାନ୍ୟ ଅସାମାନ୍ୟ ସକଳ କଥା ନାହିଁ କାର୍ତ୍ତିକଙ୍କ ପାଖକୁ ଯାଇଥିଲି କିନ୍ତୁ ନା ଦେବ काल नाट देखी शिखी देई आज सकाल नाट देखी जाइला शिखी देई माई की मुहर कह बड़ गाड़ी कह रहन ना बड़ गाड़ी से माइक ताकू देई आज तक रे मुंटा तर दे मत के की कहया पड़े आज का बड़ पार्टी करी ଏବେ ଉପାୟ କରିଦେଉଛି ନାରଦ ମୁଁ ବୁଝି ପଡ଼ିଛି କିପରି ରାତି ହୋଇଥିଲା ଯୁଗେ ଯୁଗେ ତପସ୍ୟା ବଳରେ ପାର୍ବତୀଙ୍କର ମେଘ काले काले घोर Thank you.
ମନା କଲେ ଉପରେ ଯାଇ ଖାଉଛି ସେଟା କଣ କହୁଛି କାମ ପଇସା ପଇସା ସାଇଜ ରଖେ ସ୍ନାନ କରିନାହିଁ କୁଙ୍କୁମ ଆଦି ଅଙ୍ଗରାଗ କଳ୍ପନା କରି ନଦୀରେ ଯାଇ ସ୍ନାନ କରି
ଦିନ ଘୁଞ୍ଚି ଯାଉଛି। ଏ କଣ? ମୋ ଅଙ୍ଗରାଗ ତୁଳାଇଲେ ସେ ଗୋଲକୁ ବିଷ୍ଣୁ ମତେ କଣ ମୋ ମନସ୍କାମନା ପୂର୍ଣ୍ଣ ହେବ? ନା ପୂର୍ଣ୍ଣ ହଉଛି ଦେବୀ। ଅଙ୍ଗ ବଳକା ଗୁଡ଼ା ପିଲାକୁ ନ୍ୟାସ ଦେଉଛି। ପୁତ୍ରଙ୍କର ବନନାୟକ ବଂଶ
किए मते स्मरण करूछे कहा बाबा बड़े मोर ध्यान बंद होउची किए से पार्वती कौन मते स्मरण करूछे नाम से आंदे रंगी सुनी बालुका भवानी मते स्मरण करूछे ताहार बंधन आई मते देई परिबो ଆମେ ଦୁଇ ଭାଇ ଏଇ ଭାଇ ମାତା ଭବାନୀଙ୍କର ମନେ ପଡି ଏଥର ମାତାଙ୍କ ଆଗମନରେ ନାଚୁଥିବା ନାଚି କହିବାଇଲ ଯେତେବେଳେ ସେ ନିଶ୍ଚୟ ମାତା ଭବାନୀଙ୍କ ଏଠାକୁ ନେଇ ଆସିବେ पार्वती काई केउडी छे हे गिरिराज हे वृक्षलता हे वन उपवन तुमे माने मते कुह मो पार्वती कानी कौन समस्त निरुत्तर केही कौन देवे मो प्रश्नर उत्तर देवे नहीं जानी नाहंते मो जटा त्रिशूलधारी स्वयं ध्वंसकर्ता मो प्रलयकारी रुद्र मो ध्वंसके मो पिनाके आके विष्णुके এই ভুবন ধ্বংস করি দেবে ଆପଣ ଆସତୋଇ ଇସୁଲା ଭୂମିରେ ଶିଖିବାରୁ ମୋ ଲକ୍ଷ୍ୟ ସିଲାକୁ ଲାଗିଲା ମୁଁ ମୋର ଗୀତ ସଜକୁ ମୋ ଉପରେ ଏକ ଦଣ୍ଡ ବିଧାନ କଲେ ତୋର କିଛି ଦୋଷ ନାହିଁ ଦାଦା କିନ୍ତୁ ମୋ ପାର୍ବତୀ କାହିଁ ଆପଣ ଦେବୀ ପାର୍ବତୀ ଖୋଜୁଛନ୍ତି ହଁ ମୋ ପାର୍ବତୀ କାହିଁ କହଲୋ ଧରଣୀ ମୋର ପାର୍ବତୀ ସମାଜ ଗିରିବାଳା ତୁଲେ ବାଳା ଗିରିବାଳା
বহু কাল হেলা তোমাতে দিছি কইরাস এবে দুঃখ কোরে তু জানি মনে खोजी खोजी अवसर पारुनी सहारे पाइबे की करिए सती बहु दूरे केते दूरे कह बथा केउठी से देशा किसी रे ताको भेटिबे अवजा प्रिया मोरो एकाकिनी करुणी बगिबा कुहावती रहती सजा घर बगिबा सत्य देवे किंजारे भेटी माने विज्ञान चूड़ा होते दिवे विज्ञान चूड़ा होते दिवे इंडिया पापा गुप्ता बसी दुर्गा पापा कहते गले बच्चे बेटे मोटे में आती देव चाय में चाय मुँह भी हिस्ट्री की जबान पते ଆମର এই ନାଟକ ମାନରେ ମନମୁଗ୍ଧ ହୋଇ ଗଜାପଦକ ଆମର ବିଧାନ ନାୟକ ଆମର ମାଷ୍ଟର ବା ଆମର ନିର୍ଦ୍ଦେଶକ ଏବଂ ଅଧିକାରୀ ମହୋଦୟଙ୍କୁ 50,000 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଅଧିକାରୀଙ୍କୁ ମଧ୍ୟ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ତତ୍ସଙ୍ଗେ ସଙ୍ଗେ ଆମର ଗଜାପଦ ଗ୍ରାମର କର୍ପୂର ନାୟକ ସମସ୍ତ ଆମର 10 ଜଣ କଳାକାରଙ୍କୁ 20 ଲେଖାଏଁ 200 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ। ତତ୍ସଙ୍ଗେ ସଙ୍ଗେ ନାରାୟଣ ପାଣିଗ୍ରାହୀ ଆମର ୱାର୍ଡ ସଭ୍ୟ ରହିଛନ୍ତି, ସେ ମଧ୍ୟ ଆମର ଶିକ୍ଷକ ମହୋଦୟଙ୍କୁ 200 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ଅନୁଷ୍ଠାନ ପକ୍ଷରୁ ଆମ ଗ୍ରାମ ପକ୍ଷରୁ ଅଶେଷ ଧନ୍ୟବାଦ। आंधे रंगे लज्जा अपमान राग
କରି ଅଗ୍ନି ସ୍ମରଣ ହେଉଛି। ଶୁଣ ମୋର ଅନୁଚର ଶିବଗଣ, ଶୁଣ ନନ୍ଦୀ ଭୃଙ୍ଗି, କିଷ୍କିନ୍ଧ୍ୟା ପର୍ବତ ଗୁମ୍ଫାରେ ଜଗି ରହିଛି ଗୋଟିଏ ଶିଶୁ। ହାତରେ ଖଣ୍ଡ ଦସ୍ତି ଧରି ସେ ମତେ ଗୁହା ଭିତରକୁ ଛାଡ଼ିଲେ ନାହିଁ। ନା, ଦଶଟି ପ୍ରହାରରେ ସେ ମତେ ପରାସ୍ତ କଲା। ଅସମ୍ଭବ ଅସମ୍ଭବ ଏ କଥା। ତେବେ ଚାଲନ୍ତୁ ପିତା, ସେ ଶିଶୁର ଗୋଡ଼କୁ ଚାଲନ୍ତୁ, ଆମେ ଦେଖିବୁ ତାଙ୍କର ଗୋଟେ ଶକ୍ତି। ନା, ମୁଁ ଯିବି ନାହିଁ। ଶୁଣ ଶୁଣ ଅନୁଚରେ ଲାଗେ ବଡ଼ ଭୟରେ ଛାଡ଼ ଶିଶୁ ନାମକେ ଥିଲା ପରାଞ୍ଚଳରେ। ଭୟ କରୁଛନ୍ତି ପିତା? ଗଳା ଧକ୍କା ଦେଲା ମତେ ଜଟିରେ ପିଟିଲାରେ। ଗଳା ଧକ୍କା ଦେଲା ମତେ ଜଟିରେ ପିଟିଲାରେ। ଦୁହାଜାର ଝିଅ ଆପଣଙ୍କ ଆଜ୍ଞା ରାଜ୍ୟ ପିତା। ଆମକୁ ଦେବେ ଆଗରେ ଯେମିତି ପ୍ରଭୁ ଆମେ ତା ଦୃଷ୍ଟି ସହ ତାକୁ ଏଠାକୁ ବାନ୍ଧି ଆଣିବୁ। କିନ୍ତୁ ତୁମେ ଏକା ଯାଅ ନାହିଁ। ତଳ ବଳ ସର୍ବେ ଗୁମ୍ଫା ଦ୍ୱାରେ ଯାଅ। ତଳ ବଳ ସର୍ବେ ଗୁମ୍ଫା ଦ୍ୱାରେ ଯାଅ। ଶିବ ଯାଇଥିଲ କଣ ହେଉଛି ମୋ ପୁତ୍ର ଉପରେ କିଛି ବିପଦ ପଡ଼ିଲା କି? ଗୁମ୍ଫା ସେମାନେ କାହିଁକି ତୁମକୁ ଖୋଜି ଖୋଜି ପ୍ରଥମେ ଦିନେ କୈଳାସକୁ ଆସିଥିଲେ, କିନ୍ତୁ ତୁମ ପୁତ୍ର ତାଙ୍କୁ ଗୁମ୍ଫାଦ୍ୱାର ଛାଡ଼ିଲେ ନାହିଁ।
ଆଉ ଦେବେ ଯୁଦ୍ଧରେ ହାରିଯାଇ ତାଙ୍କର ଶିବ ଅନୁଚର ଶିବଗଡ଼କୁ ପଠାଇଛନ୍ତି ସାଙ୍ଗରେ ନନ୍ଦୀ ହୁଅନ୍ତୁ କଣ କହିବି ମା ସେମାନଙ୍କର ଯେଉଁ କିଳିକିଳା ତେଜ ଯେଉଁ କିଳିକିଳା ରାମ କି କହିବୁ ଠାକୁରାଣୀ କି କହିବୁ ଠାକୁରାଣୀ ନତୁ କର गगन कम्पुछति परा हसी के भी काटा हसी के भी काटा हसा बाहरी ताई के रुचि रहे आवे भाग्य पाए किशोर कुमारा वीरा किशोर कुमारा वीरा अटल मेरुति के छिरा सबे न छाड़ी दे आकार ସେମାନେ କଣ କହୁଛନ୍ତି ଜାଣିଦେବେ କହୁଛନ୍ତି ଆମେ ସବୁ ଶିବଙ୍କ ପୁତ୍ର ଆମକୁ ଦ୍ୱାର ଛାଡ଼ିବେ ତୁମେ ଦେବେ ଶିବ ପୁତ୍ର
ତେବେ ତୁ ଭଲରେ ଗୁମ୍ଫାଦାନରୁ ହଟିବୁ ନାହିଁ ତେଣୁ ଏହାର ପରିଣାମ କଣ? ସାମାନ୍ୟ ଛୁଆ ଖଣ୍ଡେ ତୁ ଶିବ ଶକ୍ତିର ବିରୁଦ୍ଧ ଆଚରଣ କରୁଛୁ। ଏ ବର୍ଷା ମନରେ ତୋର ପକ୍ଷ ଭେଦ କରିବି ଏ ବର୍ଷା ମନରେ ତୋ ମେରୁଦଣ୍ଡ ଖଣ୍ଡ ଖଣ୍ଡ କରିଦେବି। ଜଙ୍ଗପୁରରୁ ତାକୁ ଡାକରା ଆସିଲାଣି ବୋଧେ। ଆସ ଭାଇମାନେ ସମସ୍ତେ ଏକା ସଙ୍ଗରେ ତାଙ୍କୁ ଆକ୍ରମଣ କରିବା। ଜୟ ଶିବ ଶକ୍ତିର।
ଯେତେକ ମଲେ ତ ମଲେ ଆଉ ଯେତେକ ଗୋଡ଼ ଭାଙ୍ଗି ଯେମିତି ଦେଖିଲା ରାଧା ଏଡ଼ିକି ନିର୍ଲଜ ତୁମେ ମାନେ ଏଡ଼ିକି ଭୀରୁ କାହା ପୁରୁଷ ସାମାନ୍ୟ ଗୋଟେ ଶିଶୁ ନିକଟରୁ ପରାଜିତ ହୋଇ ମୋ ପାଖକୁ ଆସିଛ କାହିଁକି ଏଠାକୁ ଆସିଲ ସେ ଯୁଦ୍ଧ ଭୂମିରୁ ପଳେଇ ଆସିବା ଅପେକ୍ଷା ନିଜ ହସ୍ତେ ନିଜ ଛାତିରେ ଭୁସି ହୋଇ ଆତ୍ମତ୍ୟାଗ କରି ମନ ନାହିଁ କାହିଁକି ଆମର କିଛି ଉପାୟ ନଥିଲା ପ୍ରଭୁ ଆମେ ଶିବଗଣ ମିଶି ଏକ ସଙ୍ଗରେ ଆକ୍ରମଣ କଲୁ ଆମେ ଦୁଇ ଭାଇ ତା ସଙ୍ଗରେ ମିଶି ମଲ୍ଲ ଯୁଦ୍ଧ କଲୁ ମୁଁ ତା ଡାହାଣ ଡାନକୁ ଧରି ଟାଣିଲି କିନ୍ତୁ ସେ ଏପରି ଅଟ୍ଟାଳିକା କରି ଧକ୍କା ମାରିଲା ଯେ ଦୁଇ ଭାଇ ଯାଇ 100 ହାତ ଦୂରରେ ଯାଇ ପଡ଼ିଲୁ ସେ ଶିଶୁ ନୁହେଁ ସେ କାଳାନ୍ତକ ଯମ ଆମେ ସେଠାରୁ ପଳାୟନ ଆସିଥିଲେ ଶିବଗଣ ଭିତରେ ପ୍ରାଣ ହରାଇଥାନ୍ତେ ଭଲ ହୋଇଥାନ୍ତା ଖୁବ ଭଲ ହୋଇଥାନ୍ତା ତୁମ ମାନଙ୍କର ଏଇ ନିର୍ଲଜ ମୁହ ମୁଁ ଆଉ ଦେଖିନଥାନ୍ତି ଆମକୁ ଆରେ ଶିବ ବଡ଼ ଏତେ ହୀର ବଳ ଶକ୍ତି ଗଲ ନାହିଁ ଆରେ ଶିବ ବଡ଼ ଏତେ ହୀର ବଳ ଶିବ ଶକ୍ତି ଗଲ ନାହିଁ ଶିଶୁ ଗୋଟା ଭଲ ହବ ଜହର ମିଳିଲା ନାହିଁ ଭୂମିରୁ ପଳେଇ ଆସିବା ଅପେକ୍ଷା ବିଷ କି ଜହର ଖାଇ ମନେ ନାହିଁ କାହିଁକି ଆମକୁ ବୃଥାରେ ଲାଞ୍ଛନା ନେଉଛନ୍ତି ପିଲା ଆମେ ଘଣ୍ଟା ପରି ତୁମେ ଭେଟା ଦୁଇ ଭାଇ ଘଣ୍ଟା ପରି ଆସିଲ ପଳାଇ ଘଣ୍ଟା ପରି ତୁମେ ଭେଟା ଦୁଇ ଭାଇ ଘଣ୍ଟା ପରି ଆସିଲ ପଳାଇ ଘଣ୍ଟା ପର ପରି ଧରିଲା ତୁମକୁ ଶିଶୁ ଗୋଟା ପିଲା ନାହିଁ ଘଣ୍ଟା ପର ପରି ଧରିଲା ତୁମକୁ ଶିଶୁ ଗୋଟା ପିଲା ନାହିଁ କଣ କହିଲ ଭୃଙ୍ଗେ ମୁଁ ତା ପାଖରେ ଶରଣ ବସିବେ କେବେ ନୁହେଁ ଆରେ ନନ୍ଦୀ ଭୂମି ହେଲ କି ପାଗଳ ଚନ୍ଦ୍ର ଚୂଡ଼ କଣ ଏତେ ହୀର ବଳ ଆରେ ନନ୍ଦୀ ଭୂମି ହେଲ କି ପାଗଳ ଚନ୍ଦ୍ର ଚୂଡ଼ କଣ ଏତେ ହୀର ବଳ ଠାକୁର କେତେ ସୁଗାଳ ଧର ଠାକୁର କେତେ ସୁଗାଳ ଧର ଶରଣ ପଶିଛି ଯାଇ ଠାକୁର କେତେ ସୁଗାଳ ଶରଣ ପଶିଛି ଯାଇ ସାମାନ୍ୟ ଗୋଟିଏ ନାରୀ ତାକୁ ସନ୍ତୁଷ୍ଟ କରିବା ପାଇଁ ତାର ଗୋଟିଏ ବୃକ୍ଷ ପାଖରେ ମୋ ଶରଣ ବସିବେ କେବେ ନୁହେଁ ତାକୁ ଉପଯୁକ୍ତ ଶାସ୍ତି ନ ଦେଲା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ ତୁମେ ଦୁଇ ଭାଇ ମୋ ଶମ୍ଭୁ ଘରୁ ଯାଅ ଯାଅ ଆଜ୍ଞା ପିଲା
ଘରେ ଆସିଲା। ଆଉ ପୁଣି କଣ ଭାବିଛନ୍ତି ଦେବୀ? ଶିବଙ୍କ କୋପ କଥା କିଏ ନ ଜାଣେ? ସେ ଯଦି କୋପ କରିବେ ଏ ତ୍ରିଭୁବନ ଧ୍ୱଂସ ହେଇଯିବ। ତାଙ୍କ ଅନୁଚର ମାନେ ଯୁଦ୍ଧରେ ହାରିଗଲେ ବୋଲି ସେ ଯଦି ମୋ ପୁତ୍ର ଉପରେ ପ୍ରତିଶୋଧ ନେବେ। ओ महारानी देवी भवानी काहे की भोलाए वीर ओ महारानी देवी भवानी ଯୁଦ୍ଧରେ ହାରି ଯାଇଥିବ ତାଙ୍କ କୋପମୂର୍ତ୍ତି ଧାରଣ କରିବେ। ତାହେଲେ ତାଙ୍କ କୋପରୁ ମୋ ପୁତ୍ର କିପରି ରକ୍ଷା ପାଇବେ ମାମୁନି? ଏକଥା ଅବଶ୍ୟ ଚିନ୍ତା କରିବା କଥା। ସ୍ୱୟଂ ନାରାୟଣ ମଧ୍ୟ ପ୍ରମାଦ କରନ୍ତି। କୁହନ୍ତୁ ମୁନିରାଜ, ମୁଁ କି ଉପାୟ କରିବି? आद्या शक्ति हे महामाया आद्या शक्ति हे महामाया शक्ति भाव अच्छी बात शक्ति भाव अच्छी बात नारायण नारायण नारायण
কি উপায় করিবি নারী সাই বুদ্ধি কি করিতে শিশুকে করিবি বিনাশ এ শিশুবনে কণ সে শিশু আজয় আমার তার কণ বিনাশ নাই আসান্তু দেবর্ষি আসান্তু উমা পতি হে মহাজ্যোতি কাহিনী ধরায় চিরত উমা পতি হে মহাজ্যোতি কৃপাবসাদ পদে পাখের কৃপাবসাদ পদে পাখের কৃপাই মতে বিপদରୁ ରକ୍ଷା କରନ୍ତୁ ଗୋଟିଏ ବାଳକ ନିକଟରେ ଆଜି ଶିବ ଶକ୍ତି ପରାଜିତ ତାହା ସମସ୍ତ ଦେବକୁଳକୁ ଅପମାନ ଏଥିରେ ଦେବକୁଳ ଅପମାନ ହଉଛି କିନ୍ତୁ ଆପଣ ସେ ବାଳକକୁ ସାମାନ୍ୟ ମନେ କରୁଛନ୍ତି ବା କାହିଁକି? ତାହେଲେ ଗୋଟିଏ ଅବଧ ଶିଶୁ ମତେ ଅପମାନ ଦେବ ଆପଣ ଦେବକୁଳର ରକ୍ଷକ ହୋଇ ଆନନ୍ଦରେ କ୍ଷୀର ସାଗରରେ ନିଦ୍ରା ଯିବେ ମୁଁ କଣ ଏଇ କଥା କହିଥିଲି ଆପଣ କଥା କଥାକେ ରାଗିଯିବେ ଅନ୍ୟମାନଙ୍କୁ ଦୋଷ ଦେବେ କିଛି କୁଆଡୁ କାରଣ ନଥିବ ହଠାତ୍ ଏପରି ଗୋଟିଏ ପରିସ୍ଥିତି ସୃଷ୍ଟି କରିବେ ଯେଉଁଥିରେ ଆପଣ ତ କଷ୍ଟ ଭୋଗିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକାଇବେ କଷ୍ଟ ଭୋଗିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକାଇବେ ସେଥିପାଇଁ ତ ମୁଁ ଆପଣ ସ୍ମରଣ କଲି ଆପଣ କଣ ମତେ ଏଇ ଉପଦେଶ ଦେଉଛନ୍ତି ସେଥିପାଇଁ କଣ ଆପଣଙ୍କୁ ମୁଁ ସ୍ମରଣ କଲି କଣ ଦରକାର ଥିଲା ସେଇ ମୁଗିରି ସ୍ତ୍ରୀକୁ ହତ୍ୟା କରିଯିବା ପାର୍ବତୀ ଭଳି ସ୍ତ୍ରୀକୁ ଚଢି ଦଉଥିଲେ ବା କାହିଁକି ଏ ତମ ନିଜ କଥା ଘର କଳି କଣ ମଧ୍ୟ ତମ ସ୍ତ୍ରୀ ମଧ୍ୟରେ କଳି କଜିଆ ହୁଏ ନାହିଁ କରିଲୁ ଯେ ସାରା ସଂସାର ପ୍ରମାଦ କରିଲାଣି ସେଥିପାଇଁ ତ ଆପଣଙ୍କୁ ସ୍ମରଣ କଲି ଏ ସଂସାରକୁ ରକ୍ଷା କରି ମତେ ଏ ବିପଦରୁ ବଞ୍ଚାନ୍ତୁ ଆପଣ ପୁଣି ଥରେ ଗଣନାଥଙ୍କ ବିରୁଦ୍ଧରେ ଯୁଦ୍ଧ ଯାତ୍ରା ଆରମ୍ଭ କରନ୍ତୁ ପୁଣି ଯୁଦ୍ଧ ଯାତ୍ରା ଜାଣିଛନ୍ତି ସେ ଶିଶୁ ଏବେ 2 ମହାଶକ୍ତିର ଅଧିକାରୀ ଆପଣ କଣ ମତେ ଏଇ ଉପଦେଶ ଦେଉଛନ୍ତି ଶୁଣନ୍ତୁ ମୋ କଥା ଆଗ ଶୁଣନ୍ତୁ ଆପଣ ଯୁଦ୍ଧ କରନ୍ତୁ ତ୍ରିଶୂଳ ପ୍ରହାର କରନ୍ତୁ ତ୍ରିଶୂଳ ପ୍ରହାର କଲାବେଳେ ମୁଁ ସଂସ୍କାର କରିବି ତାର ଶକ୍ତି ଅଚଳ ହୋଇଯିବ ତାର ଶିର ଛେଦ ହେବ ଜୟ କମଳାପତି ବିଷ୍ଣୁଙ୍କର ରଙ୍ଗେ ରଙ୍ଗେ ଯୁଦ୍ଧ ଯାତ୍ରା ପାଇଁ ପ୍ରସ୍ତୁତ କର ଶେଷ ଯୁଦ୍ଧ ପାଇଁ ପ୍ରସ୍ତୁତ ରହ ଏ ମୂର୍ଖ ଗୁମ୍ଫା ଦ୍ୱାରା ଛାଡ଼ିବ ନା ନାହିଁ ଏତେ ଗର୍ବ ତାହେଲେ ମାରିବା ପାଇଁ ପ୍ରସ୍ତୁତ ରହ
देखुच विष्णु तार केते तेज शक्ति ଆପଣ ତ୍ରିଶୂଳ ପ୍ରହାର କରନ୍ତୁ ମୁଁ ମା ବିସ୍ତାର କଲି पार्वती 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 तुम्हें आसित प्रभु तुम्हारा तपस्या सफल होइछि आपण पूर्ण करନ୍ତୁ आगे पाद पूजा करो दास पूजा अर्घ्य थाली नहीं आसो
उठ पार्वती। ଗୁମ୍ଫାର ଶିଶୁ ପହରିଥିଲା, ତୁମେ ଆସିଲ କେମିତି? ତୁମେ ଜାଣିନାହ ଗୌରୀ, ସେ ଶିଶୁ ପାଇଁ ଖଣ୍ଡ ପ୍ରଳୟ ହୋଇଗଲାଣି। ସେ ମତେ ଗୁହା ଭିତରକୁ ଛାଡ଼ିଲା ନାହିଁ। ଶେଷରେ ତା ସହିତ ଯୁଦ୍ଧରେ ତାକୁ ବାଧ୍ୟ କରି ମୋ ଗୁମ୍ଫା ଦ୍ୱାରକୁ ଆସିଲି। କଣ ନୀଳକଣ୍ଠା କୋଟ ଚାଷ ପୂଜା କରିବ। ନୀଳକଣ୍ଠା ପୂଜା କଣ କହିଲୁ ପ୍ରଭୁ? ତାକୁ ତୁମେ ବଧ କରିଛ? ମୋ ବଳ ନଥାଉ ନାହିଁ। तुम्हारी पुत्र हे कौन केवल शरीर अच्छी क्षीर नहीं। क्षीर नहले शिशु बचब केमिति? Thank you.
ହାତରେ ଖାଲି କରିବା ଉଠ ପାର୍ବତୀ ତେବେ କି ଉପାୟ କରିବା ତେବେ ଉପାୟ ଅଛି ପ୍ରଭୁ ଯୋଉ ମାତା ପୁତ୍ର ଧାରଣ କରିବ ଆଉ ସେଠାର ପ୍ରଥମ ସନ୍ତାନ ହୋଇଯିବ ସେ ଶିଶୁର ମାତା ଉତ୍ତରକୁ ଥାଏ କିଛି ଉତ୍ତରକୁ ଥାଏ ସେ ଶିଶୁର ମାତା ସେ ଶିଶୁର ମଥା କାଟି ଆଣିଥିଲେ ତୁମ ପୁତ୍ର ବଞ୍ଚିବ ହଁ ପ୍ରଭୁ ନାଙ୍ଗି ଭୃଙ୍ଗି ତୁମେ ମାନେ ବିଜୁଳି ଗତିରେ ଯାଇ ଅନୁସନ୍ଧାନ କର ଏଭଳି ଶିଶୁ ଯେଉଁଠି ପାଇବ ତାର ଶିର କାଟି ଆଣିବ ଯାଅ ଆପଣଙ୍କ ଆଜ୍ଞାରେ ଭୁବନ ବୁଲିଲୁ କିନ୍ତୁ ଏଇଭଳି ଶିଶୁ କେଉଁଠାରେ ମଧ୍ୟ ପାଇଲୁ ନାହିଁ ଠିକ୍ ସେଇ ସମୟରେ ହାତୀଟିଏ ପିଲା ଜନ୍ମ କରି ଶୋଇଥିଲା ସେଇ ହାତୀ ପିଲାର ଶିର କାଟି ଆଣିଛ ପାର୍ବତୀ ସେଇ ହସ୍ତି ଶିରଟିକୁ ଯୋଡ଼ି ମୋ ପୁତ୍ରକୁ ଜୀବଦାନ କରନ୍ତୁ ମୋ ପୁତ୍ର କିପରି ବଞ୍ଚୁ ମୁଁ ଏବେ ଜୀବନ ଦାନ କରୁଛି ଅଧା ହମସି ଛାଡ଼ିଦେଲେ କେତେ ଲାଇଟ୍ ବନ୍ଦ ମୁଣ୍ଡରେ ଲାଗିବ ଧନରେ ମୋ ଭାଗ୍ୟରେ ମୁଁ ତତେ ଫେରି ପାଇଛି ତାଙ୍କୁ ପ୍ରଣାମ କର ପ୍ରଣାମ ପିତା आशीर्वाद करछि वश्य महाज्ञानी महापंडित हेबु अपूर्व देव दुर्लभ कांति हे देख पार्वती हे दुर्लभ हे तुम्हारा पुत्र गजानन अति दुर्लभ कांति ଲାଭ କରିବ एना देख प्रिय भजन कीर्तन भाई सब देवा देवी रुंद हेले आज अति आनंदर दिन आस तुम्हें यही सिंहासन बसी गणेश गोपाल धरी दर्शन दियो जय जय गजानन गौरी
Orang putra rumah kita